ବାଲେଶ୍ୱରରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବୁଢ଼ାବଳଙ୍ଗ ନଦୀବନ୍ଧ ସୁରକ୍ଷା ସହ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ବିଧାୟକ ମାନସ ଦତ୍ତ। ବୁଢ଼ାବଳଙ୍ଗ ନଦୀ ଦ୍ୱାରା ବାଲେଶ୍ୱର ସହରର ନଦୀକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସୃଷ୍ଟି ହୋଇଥିବା ବିପଦର ସ୍ଥାୟୀ ପ୍ରତିକାର ନିମନ୍ତେ ବିଧାୟକ ମାନସ କୁମାର ଦତ୍ତଙ୍କର ଉଦ୍ୟମ ସଫଳତାର ରୂପ ନେବାକୁ ଯାଉଛି। ବିଶେଷ କରି ପୁରୁଣା ବାଲେଶ୍ୱର ଠାରୁ ପଞ୍ଜିବାଗ ପର୍ଯ୍ୟନ୍ତ ନଦୀ କୂଳରେ ଅତଡ଼ା ଖସି ଜନସାଧାରଣଙ୍କର ଜନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ପକ୍ଷରୁ ପୁରୁଣା ବାଲେଶ୍ୱର, ଚକତେନ୍ତୁଳିପୁରା, ତେନ୍ତୁଳିଆପୁରା, ଘିସୁଆ, ଗବଗାଁ, ପଞ୍ଜିବାଗ ପ୍ରଭୃତି ଗ୍ରାମରେ ନଦୀବନ୍ଧର ସୁରକ୍ଷା ପାଇଁ ପଥର ପ୍ୟାଚିଂ ଓ ସ୍ପର ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀ ଦତ୍ତ ଯୋଗଦେଇ ମୋଟ 8 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆସନ୍ତା ବର୍ଷ ଫେବୃଆରୀ ମାସ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସାରିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ରାଜ୍ୟରେ ଲୋକଙ୍କ ସରକାର ଶାସନ ଭାର ନେଇଛି, ତେଣୁ ଲୋକଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପ୍ରାଥମିକତା ଦେଇ ପଦକ୍ଷେପ ଗ୍ରହଣ କରାଯାଉଥିବା ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏଠି ପ୍ରଧାନ ପ୍ରକଳ୍ପ ହେଲା ଏ ଯେଉଁ ନଦୀର ସୁରକ୍ଷା, ତଟ ସୁରକ୍ଷା ପାଇଁ ଯେଉଁ ପଥର ପେଚିଂ ହେବ, 8 କୋଟିରୁ ଅଧିକ ଟଙ୍କାର ଯେଉଁ ମଞ୍ଜୁରୀ ହେଇଛି। ଏ କାମ ଏଠି ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ଅଞ୍ଚଳ ବନ୍ୟାଗ୍ରସ୍ତ ଅଞ୍ଚଳ। ବନ୍ୟା ଆସିଲେ ଲୋକମାନଙ୍କ ଘର ଦ୍ୱାର ବିପନ୍ନ ହେଇଯାଏ, ଲୋକମାନେ ବାସହରା ହେଇଯାଆନ୍ତି, ପଶୁପକ୍ଷୀ ଗାଈ ଗୋରୁ ସମସ୍ତେ ବିପନ୍ନ ହୁଅନ୍ତି। ଆଜି ୟାର ସୁରକ୍ଷା ହେଲେ ଲୋକମାନେ ଚାଷବାସ କରିକି ଆରାମସେ ରହିପାରିବେ। ଏ ସବୁଠାରୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଏ ଅଞ୍ଚଳ ପାଇଁ। ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଥିବା ପୁରୁଣା ବାଲେଶ୍ୱର ଠାରୁ ପଞ୍ଜିବାଗ ପର୍ଯ୍ୟନ୍ତ 6 ଖଣ୍ଡ ଗ୍ରାମର ଲୋକେ ନଦୀ ଅତଡ଼ା ଖସିବା ବିପଦ ମଧ୍ୟ ଦେଇ ଗତି କରୁଥିଲେ। 2016 ଠାରୁ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଘର ନଦୀ ଗର୍ଭରେ ଲୀନ ହେବାରେ ଲାଗିଥିଲା। ବନ୍ୟା ସମୟରେ ନଦୀ କୂଳ ଲଙ୍ଘିବା ଯୋଗୁଁ ଶହ ଶହ ଏକର ଜମି ପାଣି ମାଡ଼ି ଯାଉଥିଲା। ନଦୀବନ୍ଧର ସୁରକ୍ଷା ପାଇଁ ଲୋକଙ୍କର ଦୀର୍ଘଦିନର ଦାବି ସମ୍ପର୍କରେ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ସହ ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ନିମିତ୍ତ ପଦକ୍ଷେପ ନେବାକୁ ଅନୁରୋଧ ପରେ ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି ବୋଲି ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ଦେଖନ୍ତୁ, ପୁରୁଣା ବାଲେଶ୍ୱର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଇଏ ହେଉଛି ପୁରୁଣା ବାଲେଶ୍ୱରକୁ ପ୍ରଥମ ପ୍ରତିଶ୍ରୁତି ପୂରଣର ଇଏ ପ୍ରକଳ୍ପ ଶିଳାନ୍ୟାସ। ଆଜି ବାବା ବାଣେଶ୍ୱରଙ୍କର ଯେଉଁ ପୀଠ ଅଛି, ସେ ପୀଠକୁ ପ୍ରବେଶ କରିବା ପାଇଁ ଗୋଟେ ସୁନ୍ଦର ପ୍ରବେଶ ଦ୍ୱାର ତୋରଣ ପରମିଟ ଘାଟ ପାଖରେ ଆଜି ତାର ଶୁଭ ଶିଳାନ୍ୟାସ ଦିଆଯାଇଛି। ଏଠିକାର ଦୁର୍ଗା ମଣ୍ଡପର ଉନ୍ନତି ପାଇଁ ମଧ୍ୟ ଶିଳାନ୍ୟାସ ଦିଆଯାଇଛି। ବିଭିନ୍ନ ମଠ ଏବଂ ଅନ୍ୟାନ୍ୟ କମ୍ୟୁନିଟି ପ୍ରୋଜେକ୍ଟସ୍ ଗୁଡ଼ିକ ପାଇଁ ମଧ୍ୟ ଶୁଭ ଦିଆଯାଇଛି ଏବଂ ତତ୍ ସଙ୍ଗେ ସଙ୍ଗେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳରେ ପୁରୁଣା ବାଲେଶ୍ୱର ବାସୀଙ୍କର ଯେଉଁ ଲମ୍ବା ସମୟର ଦାବି ଥିଲା, ଦୀର୍ଘ ଦିନର ଯେଉଁମାନେ ସଂଗ୍ରାମ ମଧ୍ୟ କରିଛନ୍ତି କି ଏ ଅଞ୍ଚଳ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ଅଛି, ବହୁ ଧନଜୀବନ ଏଠି ପାଖାପାଖି କେତେ ଜଣଙ୍କର ଚାଷ ଜମି ପାଳ ନଦୀ ନେଇଗଲାଣି, କିନ୍ତୁ ଏ ବନ୍ଧର ସୁରକ୍ଷାକରଣ, ଏ ନଦୀର ସୁରକ୍ଷାକରଣ ହେଇପାରୁନଥିଲା। ଯେତେବେଳେ ନିର୍ବାଚନ ସରିଥିଲା, ସେତେବେଳେ ଆମେ ଏକୁ ଆସିଥିଲେ ବୁଲିବା ପାଇଁ। ଆସିକି ତତ୍କାଳୀନ ସେଠିକାର ଜଳସମ୍ପଦ ବିଭାଗ ଏବଂ ସମସ୍ତଙ୍କୁ ଲଗେଇ କେମିତି ଭାବରେ ଏଠି ଗୋଟେ ସ୍ପର୍କ ଆଉ ପାଖାପାଖି ଅଞ୍ଚଳ ଯେଉଁଠି ହେବିଟେସନ୍ ଅଛି, ଜନବସତି ଅଛି, ସେଠି କେମିତି ଦୀର୍ଘମିଆଦୀ ପ୍ୟାଚିଂ ହେଇପାରିବ, ସେଥିପାଇଁ ଇଏ 8 କୋଟି 41 ଲକ୍ଷର ଆଜି ଚୁକ୍ତି ହେଇଛି। ଆଜି ଏହାର ଶିଳାନ୍ୟାସ ଦିଆଗଲା। ଲୋକମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଅଛି ପୁରୁଣା ବାଲେଶ୍ୱରଙ୍କର, ଆଜି ତାର ପ୍ରତିଶ୍ରୁତି ପୂରଣ କରାଯାଇଛି। କେବଳ ଏତିକି ନୁହେଁ, ଏ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାହା ସମ୍ଭବ କାର୍ଯ୍ୟ ଗତ ଦଶନ୍ଧିରେ ହେଇନଥିଲା, ଏ ସରକାର ସେସବୁ କାମକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ବାଲେଶ୍ୱରର ପରିଚୟ ବାବା ବାଣେଶ୍ୱରଙ୍କ ପୀଠର ଉନ୍ନତି ପ୍ରକଳ୍ପ ଅନ୍ତର୍ଗତ 8 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଏକ ସ୍ୱାଗତ ତୋରଣ ନିର୍ମାଣ କାର୍ଯ୍ୟ ପାଇଁ ଆରମ୍ଭ ହେଉଥିବା ଶ୍ରୀ ଦତ୍ତ ସୂଚନା ଦେଇଥିଲେ। ତେବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଉତ୍ତମ ମାନଦଣ୍ଡରେ ନିର୍ମାଣ କାର୍ଯ୍ୟ ସାରିବାକୁ ଉଭୟ ସାଂସଦ ଓ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଦୁଇ ପ୍ରକଳ୍ପ ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ଅନ୍ତର୍ଗତ ମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ପୁରୁଣା ବାଲେଶ୍ୱର ଦୁର୍ଗା ମଣ୍ଡପର ମରାମତି ଓ ପୁନରୁଦ୍ଧାର, 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଉଡ଼ାପଦା ଭାଗବତ ଗୋସାଇ ମଠର ମରାମତି ଓ ପୁନରୁଦ୍ଧାର ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। କାର୍ଯ୍ୟକ୍ରମ ଗୁଡ଼ିକରେ ବାଲେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡ କାଉନସିଲର ସୁସ୍ମିତା ନାଥ ଉପସ୍ଥିତ ଥିଲେ। ପରେ ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀ ଦତ୍ତ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଆବଶ୍ୟକତା, ଉପାଦେୟତା ଓ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ନେତା ରବିନାରାୟଣ ମହାପାତ୍ର ଓ ଗୌରାଙ୍ଗ ଦାସ ଏଥିରେ ମଞ୍ଚାସୀନ ଥିଲେ। ପରେ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନ୍ମଥ ପାତ୍ର, କାର୍ତ୍ତିକ ନାଥ, ଅନନ୍ତ ନାୟକ, ସୀତାରାମ ନାଥ, ଦିଲ୍ଲୀପ ମାଝୀ, ଭରତ ନାୟକ, ରାମଚନ୍ଦ୍ର ମାଝୀ, ସୁକାନ୍ତ ଖଟୁଆ, ସାଧବ ଦାସ, ଗଜେନ୍ଦ୍ର ବେହେରା, ଦେବେନ୍ଦ୍ର ମାଝୀ, ମଧୁକର ନାଥ, ଧୀରଜ ମହାନ୍ତି, ମିହିର ମାଝୀ, ବିଶ୍ୱଜିତ ଖଟୁଆ, ହରେନ ମାଝୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।